ଆମେ ଆଜି ଆସି ପହଞ୍ଚିଥିଲୁ ଭଦ୍ରକ ଜିଲ୍ଲାର ବାସଦେବପୁରରେ ଯେଉଁ ଅଛି ସ୍ୱାଧୀନତା ସଂଗ୍ରାମର ପୀଠ ଇରମ, ଏ ଇରମ ମାଟିରେ ପହଞ୍ଚିଥିଲୁ। ଏ ପୁଣ୍ୟ ତୋୟା ମାଟି, ଏ ମାଟି ଆମ ଭାରତକୁ ସ୍ୱାଧୀନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏଠି ମାଆ ବଜ୍ରକାଳୀଙ୍କର ମନ୍ଦିର ଅଛି। ଏ ମାଆ ବଜ୍ରକାଳୀ ମନ୍ଦିରରେ ଆମେ ପହଞ୍ଚିଥିଲୁ ମାଆଙ୍କୁ ଆରାଧନା କରିବା ସହିତ। ଏଠି ଯେଉଁ ପୂଜକ ଅଛନ୍ତି ଆମେ ତାଙ୍କ ସହିତ ଟିକେ ପଚାରିବା ଏ ସମ୍ପର୍କରେ। ଆଉ ଜଣେ ଏଠି ସକାଳେ ପୂଜା ଅର୍ଚ୍ଚନା ଚାଲିଛି ମାଆଙ୍କ ପାଖରେ। ନନା, ଆପଣ ଆପଣଙ୍କର ପରିଚୟ ଦେବେ। ମୋ ନାଁ ଭରତ ବାରିକ। ଆପଣ ପୂଜା କରନ୍ତି, ଆପଣ କହିବେ ଏ ଯେଉଁ ମାଆଙ୍କର କହିପାରିବୁନି, କାହିଁକିନା ଆଗ ଯୁଗ ଯୁଗ କେହି କହିପାରୁନାହାନ୍ତି। ଆମେ କେମିତି କହିବୁ, ଆମେ ଏବେ ତ ଆମେ ଆଉ ଜାଣିବୁ କେମିତି, କେତେ ବର୍ଷ ହେଲା। ଆପଣଙ୍କ ବାପା, ଆମ ବାପା, ଅଜା ଏଇ ସମୟ ପୂଜା କରନ୍ତି। ଏଇଠି ହେଇଗଲା 20 ବର୍ଷ ପରେ ଆଉ। ମାଆଙ୍କ ବିଷୟରେ କ'ଣ ଟିକେ ଧାରଣା ଦେବେ? ମାଆ ଆମେ ଶୁଣିଛୁ ଏଠି ମାଆ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ମାଆଙ୍କର। ସେ କଥା ମାନେ ଜନମାନୀ ମାନେ କହିବେ, ଆମର ସେବା କରିବା କଥା ସେବା କରୁ, କିଏ କ'ଣ ମାଆଙ୍କର ସାହାଯ୍ୟ ପାଉଛି ନ ପାଉଛି ଆମେ କେମିତି ଜାଣିବା? ଆପଣଙ୍କର ଅନୁଭୂତି କ'ଣ? ହଁ, ସେଟା ତ ମୋର ଅଛି, ସେଟା ମୋର ଦିନ କ'ଣ, କିନ୍ତୁ ତମେ କ'ଣ ପାଇଲ ନ ପାଇଲ ମାଆ କତରୁ ତମେ ଜାଣିଥିବ, ମୁଁ ଆଉ ଜାଣିବି କେମିତି। କିନ୍ତୁ ସେମିତି ଲୋକଙ୍କର ଆବିର୍ଭାବ ହେଉଛି, ମାଆଙ୍କର ନ ହେଉଥିଲେ ଆସନ୍ତେ କାହିଁକି। ନମସ୍କାର ଆଜ୍ଞା, ଆପଣ ଆମେ ଆସିଥିଲୁ, ଆମେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଆସିଥିଲୁ, ଉପାଧ୍ୟାୟ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ। ଆମେ ଦେଖୁଛୁ ଏ ମାଟିରେ ଏ ଯେଉଁ ଇରମ ମାଟି, ଏ ଇରମ ମାଟି ହେଉଛି ସ୍ୱାଧୀନତା ସଂଗ୍ରାମର ମାଟି। ଏ ମାଟି ଭାରତକୁ ସ୍ୱାଧୀନତା ସଂଗ୍ରାମ କରିବାରେ ଏହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଆପଣଙ୍କୁ ଆମେ ଆପଣଙ୍କ ପାଖରେ ପହଞ୍ଚିଛୁ, ଆପଣଙ୍କୁ ପରିଚୟ ଦେବେ, ଏବଂ ଏଇ ଯେଉଁ ଇରମ ଲବଣ ତୀର୍ଥ ବିଷୟରେ ଆପଣଙ୍କ କ'ଣ ଟିକେ ଧାରଣା ଅଛି କହିବେ? ମୁଁ ଯଦୁନାଥ ପାଢ଼ୀ, ରିଟାୟାର୍ଡ଼ ହେଡ଼ମାଷ୍ଟର, ମୋର ଘର ଇରମ। ଏଠି ଯେଉଁ ରକ୍ତତୀର୍ଥ ଇରମ କୁହାଯାଉଛି, ଏହା ହେଉଛି ସବୁଠୁ ମାନେ ଭାରତବର୍ଷ କ'ଣ ପୃଥିବୀରେ ଏଭଳି ସ୍ଥାନ ଅଦ୍ୱିତୀୟ। କାରଣ ଏଠି ଏକକାଳୀନ 29 ଜଣଙ୍କର ଯେଉଁ ସମାଧି ହେଲା, ସେମାନେ ସେ ସମୟରେ ବ୍ରିଟିଶ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଏମାନେ ସେମାନେ ଜୀବନକୁ ତୁଚ୍ଛ ମନେ କରି ଏଠି 1942 ମସିହା ସେପ୍ଟେମ୍ବର 28 ତାରିଖରେ ସମବେତ ହୋଇଥିଲେ। ସମସ୍ତଙ୍କର ସମସ୍ୱର ଥିଲା ଯେ ପରାଧୀନତା ବିରୁଦ୍ଧରେ, ଏବଂ ସେ ସମୟରେ ସେ ପ୍ରକାର ଇଏରେ ଏଠି ବାଞ୍ଛାନ୍ତି ମହାନ୍ତିଙ୍କର ନେତୃତ୍ୱରେ, କମଳାକର ନେତୃତ୍ୱରେ, ଗଣେଶ ତ୍ରିପାଠୀ ନେତୃତ୍ୱରେ ଏ ଯେଉଁ ଥିଲା ସେ ସମୟରେ ଏଠି 5000 ଲୋକ ସମାବେଶ ହୋଇଥିଲେ 1942 ମସିହାରେ। ଏବଂ ସେ ଗୋଟେ ସମୟ ଥିଲା ଏଭଳି ଯେ ପରାଧୀନତା ଶୃଙ୍ଖଳରୁ ମୁକ୍ତି ଲାଭ କରିବା ପାଇଁ ସମସ୍ତେ ପାଗଳ ଭଳିଆ ହେଇ ବାଞ୍ଛାନ୍ତିଙ୍କ ଆହ୍ୱାନରେ, ଆଉ ତାଙ୍କ ଆହ୍ୱାନରେ ଏକଜୁଟ ହେଇ ସମସ୍ତେ ନିଜର ଘରଦ୍ୱାର ସବୁ ଭୁଲି ଭାଲି ଯାଇ କିଭଳି ଭାବରେ ମୁକ୍ତ ହେବେ। କାରଣ ସ୍ୱାଧୀନତା ହେଉଛି ସୁଖ, ପରାଧୀନତା ଦୁଃଖ। ତେଣୁ ପରାଧୀନ ଶୃଙ୍ଖଳରୁ ମୁକ୍ତ ହେବା ପାଇଁ ସେମାନେ ସବୁବେଳେ ସେମାନେ ନିଜର ଆତ୍ମବଳି ଦେବା ପାଇଁ ମଧ୍ୟ ପଛଉନଥିଲେ। ତେଣୁ ଏହା ହେଉଛି ଏକ ଲୋମହର୍ଷଣକାରୀ ଇତିହାସର କଥା। ତେଣୁ ଏବଂ ସମଗ୍ର ଭାରତବର୍ଷରେ ଏ ପ୍ରକାର କେଉଁଠି ଘଟିନି ଯେଉଁଠିକି ଜଣେ ମହିଳା ସେମାନେ ତାଙ୍କର ବଳିଦାନ ଦେଇଛନ୍ତି, ଯାହାକି ଆମେ ଏଥିପାଇଁ ଆମେ ଏଇ ଇରମବାସୀ ଗର୍ବିତ। କାରଣ ଇଏ ହେଉଛି ଆମ ଜନ୍ମ ମାଟି, ଏବଂ ଏଠି ଆମେ ଏଇଥିପାଇଁ ସେଇମାନଙ୍କର ଦାଦ ହିସାବରେ ପ୍ରତିବର୍ଷ ଆମେ ମଧ୍ୟ ସେପ୍ଟେମ୍ବର 28 ପାଳନ କରୁଛୁ। ଏବଂ ଖାଲି ସେତିକି ନୁହେଁ, ଏଇ ଯେଉଁ ମାନେ ବାଞ୍ଛାନ୍ତି ମହାନ୍ତି କୁହନ୍ତୁ ବା ଆପଣଙ୍କର ଗଣେଶ ତ୍ରିପାଠୀ କୁହନ୍ତୁ କି ଆଉ ସେତେବେଳେ ଆସିଥିଲେ ଉତ୍କଳମଣି ମଧ୍ୟ ଭୁଲି ନାହାନ୍ତି। ଉତ୍କଳମଣି ମଧ୍ୟ 1921 ମସିହାରେ ଏଠି ଆସି ପାଦ ଦେଇଥିଲେ ଜୁନ୍ ମାସ ରଜ ସଂକ୍ରାନ୍ତିରେ, ଏବଂ ସେ ସମୟରେ ମଧ୍ୟ ସିଏ ମାନେ ଅଭିଭୂତ ହୋଇଥିଲେ ଏଠିକାର ଲୋକଙ୍କର ଜାତୀୟତା ଭାବ ଦେଖି ଏଙ୍କର ସ୍ୱଦେଶୀ ଚିନ୍ତାରେ ସେ ଅଭିଭୂତ ହୋଇଥିଲେ। ଏବଂ ସେ ସମୟରେ ସେ ଗାଇଥିଲେ ଇରମ ମାନେ ଜାତୀୟତା ସମଗ୍ର ଭାରତବର୍ଷରେ ଏଭଳି ସ୍ଥାନ କେଉଁଠି ଦେଖିବାକୁ ମିଳେ ନାହିଁ। ତେଣୁ ସେଇପାଇଁ ସେହି ସମୟରେ ତାଙ୍କର ମଧ୍ୟ ସେ ଏଠି ଏ ପ୍ରକାର କହିଥିଲେ, ଜାତି ପ୍ରୀତିନୀତି ସରସ୍ୱତୀ ନଦୀ ବହୁଛି ଇରମ ଏ ସତ ମାର୍ଗ ଭେଦି, ଏ ଅନ୍ତ ସଲୀଳା ଏ ସାରା ଭାରତେ, ସ୍ୱାଧୀନତା ଫତେ ବହେ ଅବିରତେ ଇରମ ଏ ଏକୁ। ସେଇଥିପାଇଁ ସେତେବେଳେ ସେ କହିଥିଲେ,
ଖାଲି ସେତିକି ନୁହେଁ, ଆଉ ମଧ୍ୟ ସେହି ସମୟଠାରୁ ଏପର୍ଯ୍ୟନ୍ତ ବି ସେଇକୁ ମନେ ପକାଇ ପ୍ରତିବର୍ଷ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏମାନେ ବି ରାଜ୍ୟପାଳ ପର୍ଯ୍ୟନ୍ତ ବି ଆଉ ତିନି ଜଣ ମୁଖ୍ୟମନ୍ତ୍ରୀ ହରିକୃଷ୍ଣ ମହତାବ, ନୀଳମଣି ରାଉତରାୟ, ବିଜୁ ପଟ୍ଟନାୟକ, ଏମାନେ ମଧ୍ୟ ସେ ସମୟରେ ଜାନକ ପଟ୍ଟନାୟକ, ଏମାନେ ସବୁ କେହି ବାଦ ଦେଇନାହାନ୍ତି ଏ ସ୍ଥାନକୁ, ସମସ୍ତଙ୍କର ପଦ ବ୍ରଜ ଏଠାରେ ପଡ଼ିଛି, ସମସ୍ତେ ଏଠାରେ ଏ ମାଟିକି ଧନ୍ୟ ଧନ୍ୟ କହିଛନ୍ତି ଏବଂ ଏ ମାଟିର ମହତ୍ତ୍ୱ ଅଛି, ଆମେ ଏଇଥିପାଇଁ ଗର୍ବିତ ଯେ ଯାହା ହଉ ସେ ସମୟରେ ଏଇଭଳି ଭାବରେ ଯଦି ଏମାନେ ସ୍ୱର ଉଠାଇନଥାନ୍ତେ ହୁଏତ ଆମକୁ ଆହୁରି ବହୁତ ଦିନ ଶୃଙ୍ଖଳରେ ଆମକୁ ପରାଧୀନ ଶୃଙ୍ଖଳରେ ରହିବାକୁ ପଡ଼ିଥାନ୍ତା। ଯାହା ହଉ ଇଏ ହେଉଛି ଏ କଥା। ଆଉ ତାପରେ ଏଠି ଯେଉଁ ଅଧିଷ୍ଠାତ୍ରୀ ଦେବୀ ବଜ୍ର ମହାକାଳୀ, ଇଏ ୟାଙ୍କର ପ୍ରାୟ ଏଠି ତାଙ୍କର ଆବିର୍ଭାବ ଅନ୍ତତଃ 200 ବର୍ଷ ପୂର୍ବରୁ। ସେ ସମୟରେ ଯେ ଯେତେବେଳେ ଆମର ଏଠି ଚାଲିଥିଲା ଆମର ଏ ଯେଉଁ କେନାଲ, କୋଷ୍ଟ କେନାଲ, ସେ ସମୟରେ ସେଥିରେ ଧୂଆଁକଳରେ ସେତେବେଳେ ସବୁ ବେପାର ବାଣିଜ୍ୟ ବିଭିନ୍ନ ଆଡ଼େ ଚାଲୁଥିଲା ଏବଂ ସେହି ସମୟରେ ଜଣେ ବ୍ୟବସାୟୀ ସେ କୌଣସି ପ୍ରକାର ବିପଦର ସମ୍ମୁଖୀନ ହୋଇ ସେ କେମିତି କ'ଣ କରି ମାନସିକ କଲେ, ମାନସିକ କରି ସେଥିରୁ ସେ ମୁକ୍ତି ପାଇବାରୁ ସେ ତାଙ୍କର ଏଠି ଆଣିକି ସେ ସ୍ଥାପନ କରିଥିଲେ। ଏଠି ମଧ୍ୟ ବାଲେଶ୍ୱର ରାଜା ମନ୍ମଥ ଦେଉ ସେ ମଧ୍ୟ ଆସି ଏଠି ଏହାର ପୂଜା ପଟଳ ଇତ୍ୟାଦି ବ୍ୟବସ୍ଥା କରିବା ପାଇଁ ବହୁତ କିଛି ଆୟୋଜନ କରିଥିଲେ। ସେତେବେଳେ ଛୋଟିଆ ଝୁମ୍ପୁଡ଼ି ଘରଟିଏ ଏଇଠି ଥିଲା, ଏବେ ବି ସେ ବଉଳ ଗଛ ବଞ୍ଚିଛି, ସେଇ ବଉଳ ଗଛ ମୂଳରେ ଛୋଟିଆ ଝୁମ୍ପୁଡ଼ି ଘରଟିଏ ମାନେ ଝାଟି ମାଟିର ଘରଟିରେ ସେ ରହୁଥିଲେ। ତାପରେ କାଳକ୍ରମେ ଲୋକମାନଙ୍କର ସହଯୋଗ, ସହାନୁଭୂତି ଏବଂ ଦାନ ଦୃଷ୍ଟିରୁ ଆଜି ଏହି ପ୍ରକାର ଏକ ମନ୍ଦିର ଏଠି ଗଢ଼ି ଉଠିଛି। କିନ୍ତୁ ଏ ପ୍ରତ୍ୟକ୍ଷ ଦେବୀ, ଏହାକୁ ମଧ୍ୟ ପୁରୀରୁ ଆସି ମହାରାଜା ଆସିଥିଲେ, ସେ ମଧ୍ୟ ଏଠି ଆସି ପହଞ୍ଚିକି ଏହାକୁ ମଧ୍ୟ ସେ ମାନ୍ୟତା ଦେଇଛନ୍ତି ଯେ ଆମର ବଙ୍ଗୋପସାଗର ଉପକୂଳରେ ଏ ଯେ ବଜ୍ର ମହାକାଳୀ, ଇଏ ହେଉଛନ୍ତି ବହୁଦିନିକାର, ହଁ ବହୁଦିନିକାର, ଏବଂ ୟାଙ୍କର ଖ୍ୟାତି ଅଛି, ୟାଙ୍କର ଯଶ ଅଛି, ୟାଙ୍କର ପ୍ରାଧାନ୍ୟ ମଧ୍ୟ ଅଛି ଏବଂ ଲୋକମାନେ ଯେତେବେଳେ ବ୍ୟାକୁଳ ହୋଇକି ସେମାନଙ୍କର ମନସ୍କାମନା ପାଇଁ ମାଆଙ୍କ ପାଖରେ ଅଧିଆ ପଡ଼ନ୍ତି, କାହାର କାହାରି ମଧ୍ୟ ବହୁ ପୂରଣ ହୋଇଛି, ଏବେ ବି ମଧ୍ୟ ହେଉଛି। ତେଣୁ ଗୋଟେ ଭାବ ଆଉ ଶ୍ରଦ୍ଧା, ଭାବର କଥା, ବିଶ୍ୱାସର କଥା। ତେଣୁ ଆମ ଭାରତବର୍ଷ ତ ଆମେମାନେ ତ ହିନ୍ଦୁ, ଆମର ବିଶ୍ୱାସ ତ ଅତି ଗଭୀର, ଅତି ପ୍ରଗାଢ଼। ଯାହା ହଉ ବିଶ୍ୱାସ ମୁତାବକ ମଧ୍ୟ ଲୋକମାନେ ତାଙ୍କର ମନୋବାଞ୍ଛିତ ଫଳ ଲାଭ କରୁଛନ୍ତି। ଧନ୍ୟବାଦ ସାର୍, ଆପଣଙ୍କ ପାଖରେ ଆମ ମୁଣ୍ଡ ନେଇଯାଉଛୁ। ଯେହେତୁ ଆପଣ ଏ ଇରମ ମାଟିର ସନ୍ତାନ, ଆପଣ ଜଣେ ଖାଲି ଆଦର୍ଶ ଶିକ୍ଷକ ନୁହନ୍ତି, ଜଣେ ଛାତ୍ରବତ୍ସଳ ଶିକ୍ଷକ ଥିଲେ, ଆପଣଙ୍କର ବହୁ ମହନୀୟତା ଅଛି ଏବଂ ଏ ମାଟିର ବିକାଶ ପାଇଁ, ଏ ମାଟିକୁ ସବୁଦିନେ ଲୋକଙ୍କ ପାଖରେ ମନେ ପକାଇବା ପାଇଁ ଆପଣଙ୍କର ଯେଉଁ ଉଦ୍ୟମ, ଏହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ସାର୍, ପୁଣି ଥରେ ଆପଣଙ୍କ ପାଖରେ ଆମ ମୁଣ୍ଡ ନେଇଯାଉଛି। ଆପଣଙ୍କର ଏ ଯେଉଁ ଭକ୍ତିଭାବ, ଆପଣଙ୍କ ଯେଉଁ ଶ୍ରଦ୍ଧା ଏବଂ ଦେଶପ୍ରୀତି ଭାବ ଆପଣଙ୍କ ଭିତରେ ଅଛି, ଏହା ନିଶ୍ଚିତ ଚିରସ୍ମରଣୀୟ। ଧନ୍ୟବାଦ।